ହେଲେ ସେ ଟୋକା କୁଆଡ଼େ ଗଲା? ଆବେ ନିତୁ ମାଡ଼କୁ ପରେ ଦେଖିବୁ, ଦେଖ ସେ ଟୋକା କୁଆଡ଼େ ଗଲା। ଟୋକା କୋଉ ଟୋକା? ଚୁପଚାପ ତମ ଦୁଇଟା ଚାଲିଯିବ, ଗୋଟେ ସାମାନ୍ୟ କ୍ଷତି କରିବ ସିଧା ତମ ମ୍ୟାଡାମଙ୍କ କାମଟା ମୁଁ ଶେଷ କରିଦେବି। ସେମାନେ ଚାଲିଗଲେଣି, ଏବେ ଚାକୁଟା ହଟାଅ। ଓକେ ଓକେ, ଏଥର ତୁମେ ସେଇଟା ରଖିବା, ସେଇଟା ମୋର କିଛି କାମରେ ଆସିବନି। ସେଇଟା ଯଦି ମୋ ପାଖରେ ନଥାନ୍ତା କି ତମେ ଯଦି ଆସି ଠିକ୍ ସମୟରେ ଏଠି ପହଞ୍ଚି ନଥାନ୍ତା, ତାହେଲେ ଏମାନେ ମୋତେ ହସ୍ପିଟାଲ ପଠେଇ ଦେଇସାରନ୍ତେଣି। ତା ମାନେ ତମେ ନିଜ ହସ୍ପିଟାଲ ବୋଲି ବୋଲି ଅନେକ ହସ୍ପିଟାଲ ପଠେଇ ଦେବ, ଅନ୍ୟମାନେ ଜୀବନ ସହିତ ଖେଳ ଖେଳିବ। କୌଣସି ଜୀବନ ସହିତ ଖେଳ ଖେଳିଲି ମାନେ? ଯଦି ଭୁଲ ବଶତଃ ବେକରେ ଚାକୁଟା ଲାଗି ଯାଇଥାନ୍ତା। ଆରେ ବାବା, ମୁଁ ଡ୍ରାମା କରୁଥିଲି, ମୁଁ କ'ଣ ସତର ତମ ବେକରେ ଚାକୁଟାକୁ ଲଗେଇଥାନ୍ତି? ଯଦି ଭୁଲରେ ଲାଗି ଯାଇଥାନ୍ତା। ଭୁଲ କେବେ ବି ହବନି, ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ଭୁଲ ଲବି ଚାକୁ ମାରି ପାରିବ। ଭଲ ପାଏ? ହଁ, ଏଇ ଧକା ଭିତରେ ମୁଁ ତମକୁ ଭଲ ପାଇ ସାରିଛି। ମାନେ ମାନେ କେବେ ଯେମିତି ମୋ ପ୍ରତି ଏମିତି ଶବ୍ଦ ବ୍ୟବହାର ନ କର। ଏଇଟାକୁ କୋଉଥିରେ ମାରିବି? ସେଇ ଟୋକା କାଲିକୁ ପିଟିଥିଲି ବୋଲି ଆଜି ମୋ ପାଇଁ ରିଭିସ ଏଠି ବସିନି ତ, କ'ଣ କରିବି ମୁଁ? ମୁଁ ଏଠୁ ଚାଲିଗଲେ ସିଏ କ'ଣ ମୋତେ ଗୋଡ଼େଇ ଧରିପାରିବନି? କ'ଣ କରିବି ମୁଁ, କ'ଣ କରିବି? ନା ନା, ଏଭଳି ପରିସ୍ଥିତିରେ ଏମିତି ନର୍ଭସରେ ଚଳିବନି, ଟେମ୍ପାରେ ଟ୍ୟାଗ୍ରେ ଯିବି, ଦେଖିବା ଟୋକାଟା କ'ଣ କରୁଛି। ଟୋକାଟା କିଛି କହିଲାନି ତ? ଯଦି ମୋତେ ଅପେକ୍ଷା କରିଥିଲା ତାହେଲେ ମୋତେ କିଛି କହିଲାନି କାହିଁକି? କାଲି ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ଆଜି ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଯେମିତି ଧୂଳି ଲାଗିଥିଲା ସେମିତି ଧୂଳି ଲାଗିଛି। ଘଟଣା କ'ଣ? ଇଏ କ'ଣ କାଲୁଠୁ ଏଠି ବସିଛି? ହଁ, ହ୍ୟାଲୋ, ଓ ମିଷ୍ଟର, ହ୍ୟାଲୋ, କ'ଣ ଶୁଭୁଥିଲା ନାହିଁ? ହଁ, ଇଏ ଟୋକାଟା ଆଖି ପତା ପକଉନି, କ'ଣ ହେଇଛି? ତମ ଉପରକୁ ମୁଁ ଫୁଲ ପକେଇଥିଲି, ତମ ଭାଇ ଲୋକ ପଠେଇଥିଲା ମୋତେ ମାରିଦେବା ପାଇଁ। ଆଚ୍ଛା, ମୋ ଗୁରୁ ସେଠି ପହଞ୍ଚି ତାଙ୍କ ସାଙ୍ଗେ ଡିସିମ ଡିସିମ ଫାଇଟିଂ କରି ମୋତେ ହଷ୍ଟେଲକୁ ବିଦା କରିଦେଲେ। କ'ଣ ହେଲା? କାଲିଠାରୁ ହଷ୍ଟେଲ ଲୁଚିକି ରହିଛି, ପଦାକୁ ବାହାରି ନାହିଁ, ପଦକି ବି ବାହାରିନ। ତାପରେ ମୋ ଗୁରୁ ଫେରି ନାହାନ୍ତି। ଆଚ୍ଛା ଆଚ୍ଛା, ଏବେ ଖୋଜି ଖୋଜି ଦେଖିଲା ବେଳକୁ ମୋ ଗୁରୁ ଆଉ ନାହାନ୍ତି।
ଥିଲେ ସେମାନେ ତାକୁ ଛାଡ଼ି ଦେଇ ଚାଲି ଯାଇଥିଲେ। ତାମାନେ ତାମାନେ ଇଏ କ'ଣ ମୋର ଚାପୁଡ଼ାରେ ମୁଁକୁ ମାରିଦେଲି, ମୁଁ ମଣିଷ ମାରିଲି। ହେ ଗୁରୁ, କାହିଁକି ଏକୁଟିଆ ମଲୁ ମୋତେ ସାଙ୍ଗରେ ନେଇକି ମର? ଗୁରୁ ଉଠ ଗୁରୁ, ମୋତେ କଥା କହ, କଥା କହ ଗୁରୁ, ଉଠ ଗୁରୁ, ଉଠ ଉଠ ଗୁରୁ, ଉଠ ଉଠ ଗୁରୁ, ମୋତେ କଥା। ଏ ବ୍ଲଡି, କାହିଁକି ଏତେ ବଡ଼ ପାଟି କରୁଛୁ? ତମେ ବଞ୍ଚିଛ, ଓ ମାଇ ଗଡ୍, ଆଇ ଆମ୍ ସୋ ହାପି, ବଟ୍ ଆଇ ଲଭ୍ ୟୁ। ମୋ ମାଲୋ, ଏଇ ଗୋଦାବରୀ, ବଜରଙ୍ଗ ବାଲି, ଏଇ ବଜରଙ୍ଗ ବାଲି, ଆରେ ତୋର କ'ଣ ହେଲା? କ'ଣ କହିଲୁ ନିତୁ ମ୍ୟାଡ଼ାମ, କ'ଣ କହିଲୁ? ଆଇ ଲଭ୍ ୟୁ। ଆଇ ଗୋଦାବରୀ, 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 ଗୋଦାବରୀ।